ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଗୋଟେ ଲଙ୍ଗ ଫର୍ମାଟ୍ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ, କାହିଁକିନା ବହୁତ ସାରା ମୁଁ ସର୍ଟସ୍ ପକାଉଛି ତ ଲୋକମାନେ ମୋତେ DM କରିଥିଲେ କି ପ୍ଲିଜ୍ ଲଙ୍ଗ ଫର୍ମାଟ୍ ଭିଡ଼ିଓ ବି ନେଇକି ଆସନ୍ତୁ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଲଙ୍ଗ ଫର୍ମାଟ୍ ଭିଡ଼ିଓ ନେଇକି ଆସିଛି। ତ ଏଇଟା ଥିଲା ପ୍ଲୁଟୁନ୍ ମଲ୍ରେ ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ, ମୁଁ, ମୋ ହଜବେଣ୍ଡ ଆଉ ମୋର ଭଉଣୀ, ଆମେ 3 ଜଣ ଯାଇଥିଲୁ ପ୍ଲୁଟୁନ୍ ମଲ୍। ଆଉ ଯେଉଁଟାକି ମୋ ହଜବେଣ୍ଡ ଏଇଠି ଦେଖିପାରୁଥିବେ, କାର୍ ଡ୍ରାଇଭ୍ କରିକି ଯାଇଥିଲୁ ଆମେ। ଏଇଟା ଫାର୍ଷ୍ଟ ଟାଇମ୍ ରାଉରକେଲାରେ ମୁଁ ତାଙ୍କ ସହିତ ବସିଥିଲି। ଆଉ ତାପରେ ଆମେ ପ୍ଲୁଟନ୍ ମଲ୍ରେ ଟିକେ ଏକ୍ସପ୍ଲୋର୍ କଲୁ, କାହିଁକିନା ଯେବେ ବି ଆମେ ଯାଇଛୁ ଖାଲି ଗ୍ରାଉଣ୍ଡ ଫ୍ଲୋର୍ରେ ଯାଇଥିଲୁ, ତ ସେଥିପାଇଁ ସେଦିନ ମୁଁ ଟିକେ ଟାଇମ୍ କାଢ଼ିକି ଯାଇଥିଲି ଜୁଡ଼ିଓ ମଲ୍, ଯେଉଁଟାକି ଭିଡ଼ିଓ ଅଲରେଡ଼ି ମୁଁ ରଖିଦେଇଛି, ପକାଇଦେଇଛି ଏଇ ଏହାର ପ୍ରିଭିୟସ୍ ଭିଡ଼ିଓରେ ଆସିଯାଇଥିବ ଜୁଡ଼ିଓର କେଉଁଟା କେଉଁଟା ଆପଣ ବେଷ୍ଟ ବାଏ କରିପାରିବ। କଲେକ୍ସନ୍ କାଫି ଭଲ ଥିଲା, ଆଉ ଯଦି ଆପଣ ଚିପ୍ରେ ଦେଖିବେ ତ ଟିକିଏ, ହଁ, କ୍ୱାଲିଟି ୱାଇଜ୍ ଟିକିଏ କମ୍ପ୍ରମାଇଜ୍ ହେଇଛି, ବଟ୍ ଯଦି ଡେଲି ୱେର୍ ଆପଣ ଚାହିଁବେ ତ ଏଇଠି ନିଶ୍ଚୟ କିଣିପାରିବେ। ଆଉ ମୁଁ ଏଇଠି ଦେଖାଇ ଦେଇଛି ଷ୍ଟ୍ରେଟ୍ ପ୍ୟାଣ୍ଟସ୍, ଆପଣ ଦେଖିପାରୁଥିବେ କେମିତି ୱର୍କ ହେଇଛି, ଆଉ କାଫି କମ୍ ପ୍ରାଇସ୍ ଥିଲା। ଏଇଟା ସବୁ କୁର୍ତ୍ତୀ ଥିଲା, ସର୍ଟ କୁର୍ତ୍ତୀ ଥିଲା, ଲଙ୍ଗ କୁର୍ତ୍ତୀ ଜମା ବି ନଥିଲା ଏଇ ରେଞ୍ଜରେ 499ରେ। ତା'ପରେ ମୋ ଭଉଣୀ 2-3ଟା ଜିନିଷ ନେଇଥିଲା ଯେଉଁଟାକି ସେ ଏଇଠି ବିଲିଂ କରାଉଛି। ଆଉ ତା'ପରେ ଆମେ ଯାଇଥିଲୁ, ତା'ର ଏସ୍କେଲେଟର୍ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ସେଥିପାଇଁ ତାକୁ ମୁଁ ଏଠି ହେଲ୍ପ କରାଉଥିଲି। ଆଉ ତା'ପରେ ଆମେ ଯାଇଥିଲୁ KFC, KFCର ଆମେ ଏକ୍ସପିରିଏନ୍ସ ମୁଁ ଆଗକୁ ସେୟାର୍ କରିବି। ତା ପୂର୍ବରୁ ମୁଁ ଏଠି ଦେଖାଇ ଦେଉଛି ମଲ୍ରେ କ'ଣ କ'ଣ ଫୁଡ଼ ଜୋନ୍ରେ କ'ଣ କ'ଣ ଆପଣ ପାଇବେ। ବାସ୍କିନ୍ ରବିନ୍ସ ଥିଲା, କରିମ୍ସ ଥିଲା, ଯେଉଁଟାକି ବେଷ୍ଟ ପାର୍ଟ କରିମ୍ସ ଥିଲା ଆମର ରାଉରକେଲାରେ ଫାର୍ଷ୍ଟ ଟାଇମ୍। ଆଉ ଏଠି କରିମ୍ସର ମୁଁ ବିଲ୍ ବି ଦେଖାଇ ଦେଇଛି, ଆପଣ ପଜ୍ କରିକି ଭିଡ଼ିଓକୁ ଚେକ୍ କରିପାରିବେ। ଆଉ ତା'ପରେ ଆମେ ଯାଇଥିଲୁ ଏଇଠି ଗାଇନ୍ସ ବୋଲି କି ଜାଇନ୍ସ, ମୁଁ ଜାଣିନି, ପ୍ରୋନାଉନ୍ସିଏସନ୍ ଠିକ୍ କରୁନି, ତ ନିଶ୍ଚୟ ମୋତେ କମେଣ୍ଟରେ ବତେଇ ଦେବେ। ଆଉ ସେଇଠି ଆମେ ଆଇସ୍କ୍ରିମ୍ ଖାଇଲୁ, କସାଟା ଆଇସ୍କ୍ରିମ୍ ନେଇଥିଲୁ ଯେଉଁଟାକି ବହୁତ ଟେଷ୍ଟି ଥିଲା, ସ୍ୟାଣ୍ଡୱିଚ୍ ପଳେଇଥିଲା, ଆଇସ୍କ୍ରିମ୍ ଗୋଟେ ସ୍ୟାଣ୍ଡୱିଚ୍ ଥିଲା ଯେଉଁଟାକି 100 ରୁପିଜ୍ ସମଥିଙ୍ଗ ଥିଲା, ଆଉ ଏଠି ଦେଖିପାରୁଥିବେ ଭିଡ଼ିଓରେ। ତା'ପରେ ଆମେ ଯାଇଥିଲୁ KFC, KFCରେ ଆମେ ସେଦିନ ୱେନ୍ସଡ଼େ ଥିଲା ତ ବଢ଼ିଆ ଅଫର୍ ଥିଲା, ଅନଲିମିଟେଡ୍ ସେଭିଙ୍ଗ ସମଥିଙ୍ଗ ସେଇଟା ନେଇଥିଲୁ ଆମେ, ଯେଉଁଟାକି ଆମ 3 ଜଣଙ୍କ ପାଇଁ କାଫି ଭଲ ଥିଲା। ଆଉ କିଛି ଏମିତି ଥିଲା ଆମ ଦିନଟି, ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ବାଏ।